ଦେଖ 15 ଦିନ ପରେ ଆମ ଘରେ ଆସିଛି ମଟନ। ହେ ମାମା ପାଟିରୁ କଣ ଲାଳ ଫାଳ ବୋହିଗଲାଣି। ମାମାକୁ କହିଲି ମାମା ଆଜି ତୋ ଷ୍ଟାଇଲରେ ମଟନଟା ବନିବ। ମାମା କହିଲା ହଁ ତୁ ବନା, ମୁଁ ତତେ ସବୁ ଜିନିଷ କହିଦଉଛି। ସବୁତକ ସାମଗ୍ରୀ କରିସାରିଲା ପରେ, ସବୁ ଖଡ଼ା ମସଲା ରଖି ସାରିଲା ପରେ ମାମା କହିଲା ଏତିକି ନୁହଁ ଆଉ ଅଛି, ଶିଳରେ ବାଟିବାକୁ ପଡ଼ିବ। ଶିଳ ପୁଣି ମୁଁ ଶିଳକୁ ଧୋଇକି ନିଜ ଅଣ୍ଟା ପିଠିକି ସିଧା କରିକି ମୋର ନିଜ ଜୀବନକୁ ବାଜି ଲଗେଇକି ଆପଣମାନଙ୍କ ପାଇଁ ମୁଁ ଚାଲିଲି ଶିଳରେ ବାଟିବା ପାଇଁ ମସଲା। ମୋ ମାମା ମତେ ସବୁ ବତଉଥିଲା, ବତେଇ ସାରିଲା ପରେ ମତେ କହିଲା ଏମିତି ବାଟି, କିନ୍ତୁ ମୋ ଦ୍ୱାରା ତ କିଛି ହବନି। ମୋ ମାମା ନଥିଲେ ତ କିଛି ହବନି ଆଉ। ମୋ ମାମା ସବୁତକ ମସଲା ବଟାବଟି କରି ଶିଳରେ ମତେ ଆପଣ ମାନେ ବି ଏମିତି ମସଲା ବାଟିକି ଅଲଗା ଅଲଗା ବାଟିକି ଗୋଟେ ଜାଗାରେ ଏକାଠି କରିକି ରଖିଦେବେ। ତାପରେ ଗୋଟେ କଡ଼େଇ ନେଇଯିବେ। କଡ଼େଇରେ ଗୋଟା ମସଲା ଆଉ ଚିନି ପକେଇକି ସେଥିରେ ଆମର ଶୁଖିଲା ଲଙ୍କା ପେଷ୍ଟଟା ଦେଇଦେବେ। ଦେଇ ସାରିଲା ପରେ ସେଥିରେ ପିଆଜ ପକେଇବେ। ପିଆଜ ପକେଇଲା ପରେ ସେଥିରେ ଅଦା, ରସୁଣ, ଗ୍ରୀନ୍ ଚିଲି ଆଉ ଟମାଟୋ ଦେଇକି ଆଉ ସେଥିରେ ଟିକେ ଲୁଣ ପକେଇକି ତାକୁ କଷି ଲାଗିବେ। କଷି ସାରିଲା ପରେ ସେଥିରେ ଯେତେବେଳେ ଦେଖିବେ ଆପଣ କି ମସଲା ତେଲ ଛାଡ଼ିଛି, ସେଇ ଟାଇମରେ ଆପଣ ସବୁତକ ମସଲା ତକ ପକେଇଦେବେ। ଅଲଗା ମସଲା, ବଟା ମସଲା ପକେଇ ସାରିଲା ପରେ ସେଥିରେ ଆପଣ ମଟନଟା ପକେଇଦେବେ। ମଟନ ପକେଇକି ତାକୁ ଆଉ ଥରେ କଷିବେ। ମଟନଟା ଯେତେବେଳେ ଆପଣ ପାଣି ଛାଡ଼ିବ, ସେଇ ଟାଇମରେ ଆପଣ ସେଥିରେ ପାଣି ଦେଇଦେବେ। କଞ୍ଚା ପାଣି ଦେବେନି, ଆପଣ ଗରମ ପାଣିଟା ଦେବେ, ତ ମଟନର ସ୍ୱାଦ ବହୁତ ଟେଷ୍ଟି ରହିବ। ଦେଇ ସାରିଲା ପରେ ଆପଣ ତାକୁ ଘୋଡ଼େଇକି ସିଝେଇ ଦେବେ। ସିଝେଇ ସାରିକି ଧନିଆ ପତ୍ର ସର୍ଭ କରିଦେବେ। ତାପରେ ଆପଣ ନିଜ ପାଇଁ ବାଢ଼ି ଦେବେ। ମୋ ଦେଶୀ ମଟନ ଭଲ ଲାଗିଥିଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।